ଯେମିତି ସକାଳ ସକାଳୁ ମଇଲମ ତଡ଼ପ ଲାଗି ଏବଂ ଅବକାଶ ପରେ, ଯେହେତୁ ଆଜି ପଞ୍ଚୁକର ପ୍ରଥମ ଦିନ ଏବଂ ହରି ଉତ୍ତାପନ ଏକାଦଶୀ, ଏହି ଦିନରେ ପଞ୍ଚୁକ ଆରମ୍ଭ ହେବ ଏବଂ ଏହି ବଡ଼ ଏକାଦଶୀରେ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ବେଶ କରାଯାଇଛି ଏବଂ ଏହାକୁ ଡାଳିକିଆ ବେଶ ମଧ୍ୟ କୁହାଯାଏ, ଯେହେତୁ ଯେଉଁ ସୁବର୍ଣ୍ଣ କିରୀଟ ସେ ଲଗେଇଥାନ୍ତି ଏବଂ କିଆ ଗୁଡ଼ିକ ଯେଉଁ ରହିଥାଏ ତାକୁ ଡାଳିକିଆ, ମୁଁ କ୍ଷମା କରିବେ, ଠିଆକିଆ ବେଶ ବୋଲି କୁହାଯାଏ, ଯେହେତୁ ଠିଆ ଭାଗରେ ରହିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଲୋକମାନେ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଆମେ ସକାଳଠାରୁ ଦେଖେଇ ଚାଲିଛେ। ଇଏ ହେଉଛି ସେ ଦୃଶ୍ୟ, ମୁଁ ଦେଖେଇବି ଯେ କିଭଳି ଭାବରେ ସିଂହଦ୍ୱାରର ଯେଉଁ ଗୁମୁଟ ରହିଛି, ଗୁମୁଟ ଦେଇକି 22 ପାହାଚ ଯାଇ ଦେଇକି ଦର୍ଶନ କରିବାକୁ ଯାଉଛନ୍ତି। ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ଯେତେବେଳେ ଅବକାଶ ନୀତି ପରେ ଇଏ ବେଶ ହୋଇଥାଏ ମହାପ୍ରଭୁଙ୍କର, ତେଣୁ ବେଶ ଯେତେବେଳେ ଆରମ୍ଭ ହୋଇସାରିଛି ଦର୍ଶନ ପାଇଁକି ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସଂଖ୍ୟା ମଧ୍ୟ ବଢ଼ୁଛି। ସିଧାସଳଖ ଭାବରେ ଆମେ ଆଲୋଚନା କରିବା ଯିଏ ରହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୌମ୍ୟରଞ୍ଜନ ପଣ୍ଡା ମଧ୍ୟ ରହିଛନ୍ତି, ଏବଂ ଯେଉଁ ନୀତି କଥା କୁହାଯାଉଛି ଯେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଏବଂ ହରି ଉତ୍ଥାପନ ଏକାଦଶୀ, କେମିତି ଭାବରେ ନୀତି ରହିଛି ଏବଂ କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି? ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ, ମହାପ୍ରଭୁ ଦାରବିଦରୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି ତା ଭିତରେ କାର୍ତ୍ତିକ ମାସ, ଇଏ ପୁଣି ପୁଣ୍ୟର ମାସ ଆସ୍ତେ ଆସ୍ତେ ସରିଯିବା ଭିତରେ ଆଜିଠାରୁ ପଞ୍ଚୁକ ଆରମ୍ଭ, ଯାହାର ନାମ ବଗ ପଞ୍ଚକ, ଯାହାର ଅନ୍ୟ ନାମ ମଧ୍ୟ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର 5 ଦିନରେ 5 ପ୍ରକାର ବେଶ ହୋଇଥାଏ। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ, ଯାହାର ନାଁ ଅନ୍ୟ ନାମ ମଧ୍ୟ ଠିଆକିଆ ବେଶ, ଆଉ ମଧ୍ୟ ଆଡ଼କିଆ ବେଶ, ଯାହାକି ନାମ ବାଙ୍କଚୂଡ଼ା ବେଶ ମଧ୍ୟ, ଆଉ ଗୋଟିଏ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ଯାହାର ନାମ ଡାଳକିଆ ବେଶ, ଯାହାପରେ ମହାପ୍ରଭୁ ମଧ୍ୟ ଲକ୍ଷ୍ମୀ ନୃସିଂହ ବେଶ, ତାପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ମଧ୍ୟ ଭୂଷିତ ହୋଇଥାନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ସେହିଭଳି ଅବକାଶ ସରିସାରିଲା ପରେ ମହଣ ମହଣ ସୁନାରେ ମଧ୍ୟ ଅର୍ଚିତ ହେଉଛନ୍ତି, ଯାହାକି ଶ୍ରୀଭୁଜ ଶ୍ରୀପୟର କିରୀଟି କୁଣ୍ଡଳ ମଧ୍ୟ ଧାରଣ କରିଛନ୍ତି, ଆଉ ମହାପ୍ରଭୁଙ୍କର ଯେଉଁ ତ୍ରିମୁଣ୍ଡରେ ଚୁଟି ଚୂଳ ଯେଉଁ ଲାଗିଛି ତା ଉପରେ ମଧ୍ୟ ଠିଆ କିଆ ମଧ୍ୟ ଶୋଭା ପାଉଛି। ସେ ଠିଆ କିଆ ବେଶ ମଧ୍ୟ ସେଇଥିପାଇଁ କୁହାଯାଇଥାଏ। ଏହି ବେଶରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେ ସକାଳ ଧୂପ ସରିସାରିଲା ମଧ୍ୟ ମହାପ୍ରଭୁଙ୍କର ବାଳଧୂପ ଅନୁଷ୍ଠିତ ହୋଇସାରିଲା ପରେ ମହାପ୍ରଭୁଙ୍କର ଏହି ବେଶ ମୈଲମ ହୋଇଥାଏ। ଏହି ବେଶ ମୈଲମ ହୋଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ିଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଶୁଭକର୍ମ ନ ହେଉଥିବା, ଆଜିଠାରୁ ଶୁଭକର୍ମ ହୋଇଥାଏ, ଯାହାର ନାମ ହୋଇଥାଏ କୁହାଯାଇଛି ହରି ଉତ୍ଥାପନ ମଧ୍ୟ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ଯିଏକି ଚନ୍ଦନ ଚର୍ଚ୍ଚିତ ହୋଇସାରିବେ ସେତେବେଳେ ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହେବ, ସେତେବେଳେ ଯେଉଁ ବାସୁଦେବ ଅଛନ୍ତି, ନାରାୟଣ ଅଛନ୍ତି, ଭୁବନେଶ୍ୱରୀ ଅଛନ୍ତି, ଶୟନ ଗୃହରେ ଶୟନ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ କରିବେ। ମହାପ୍ରଭୁଙ୍କର ମହାସ୍ନାନ କରାଯିବ, ମହାସ୍ନାନ ସରିସାରିଲା ପରେ ଅନ୍ୟ ନୀତି ବଢ଼ିବ। ମହାପ୍ରଭୁଙ୍କର 2 ଥର ମଧ୍ୟ ଆଉ ଥରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସେହି ବଡ଼ସିଂହାର ବେଶ ହେବ। 2 ଥର ବଡ଼ସିଂହାର ହୋଇଥିବା ଦ୍ୱାରା ଏହାର ନାମ ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଏକାଦଶୀ ବୋଲି, ଆଉ ତା ସହିତ ମଧ୍ୟ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ଆଜି ତ୍ରିମୁଣ୍ଡି ଉପରେ ମଧ୍ୟ ମହାଦୀପ ଉଠିବ, ଯାହାକୁ ସମସ୍ତେ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି। ଗୋଟିଏ ପଟରେ ମହାପ୍ରଭୁଙ୍କର 5 ଦିନରେ 5 ବେଶ, ଅନ୍ୟପଟରେ ଯେଉଁ ବ୍ରତଧାରୀମାନେ ରହିଛନ୍ତି ସେମାନେ ଯେଉଁ 25 ଦିନ କାଳ ରାଇ ଦାମୋଦର ବେଶ ବା ରାଇ ଦାମୋଦରଙ୍କୁ ପୂଜା କରୁଥିଲେ, ଆଜିଠାରୁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ, ତେଣୁ ଉତ୍ସାହ ନିଶ୍ଚିତ ଭାବରେ ରହିଛି। ସିଂହଦ୍ୱାରରେ ମଧ୍ୟ ଆପଣ ଦେଖୁଥିବେ, ଆମେ ସକାଳଠାରୁ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ଭିଡ଼ ରହିଛି। ଆଜି ଭିଡ଼ ରହିଛି, ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ, ଦର୍ଶନ କେମିତି କରିବାକୁ ଯାଉଛନ୍ତି, କେତେ ମନରେ ଭକ୍ତି ରହିଛି ବା ଉତ୍ସାହ ରହିଛି? ମୁଁ ଭଞ୍ଜନଗରରୁ ଆସିଛି। ମୁଁ ପ୍ରତ୍ୟେକ ମାସରେ ଆସେ ଏକାଦଶୀରେ, ଆଉ ଜଗନ୍ନାଥ ପ୍ରତି ମୋର ବହୁତ ବିଶ୍ୱାସ ଅଛି। ମୋର ଗୋଟେ ଜଗନ୍ନାଥ ପ୍ରତି ଅନୁଭୂତି ବି ଅଛି, ମାନେ ଥରେ ଆସିଥିଲି ବାପା ମାଆଙ୍କ ସହିତ, ଭାଇ ଭଉଣୀ ଆସିଥିଲୁ, ବାପା ମାଆଙ୍କୁ ବହୁତ ଖୋଜୁଥିଲୁ, କିନ୍ତୁ ସନ୍ଧ୍ୟା ସମୟରେ ବାପା ମାଆ ଆସି ପହଞ୍ଚିଲେ ଆମ ପାଖକୁ, ସେଇଟା ମୋର ସତ୍ୟ ଅନୁଭୂତି ଘଟଣା। କିନ୍ତୁ ମୁଁ ଜଗନ୍ନାଥ ଗୋଟେ ଭଜନ କହିବାକୁ ଚାହୁଁଛି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭଗତ ବଛଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ।